যদি আমি কেবা যাজপুর জেলা বৌদ্ধ কীর্তি ঐতিহ্য মণ্ডন করে এ এই জায়গায় আমি যেছি এ হোক লাঙ্গুড়ি পাড় যে আপনার দেখুথি রকট শিড়া দেখ যা হুয়ে সারা পৃথিবী নিয়ারা এবং এভই চিত্র কেউ দেখ এবং তা তাসহত এটি ললিতগি উদয়গি এসব জায়গা রয়েছে যে বৌদ্ধ যে ভিক্ষু মানে রয়েছে বা বৌদ্ধ ধর্মাবলম্ব মানে আসিকি এখানে তপস্যা করুলে এবং এইটার হি সে প্রচার আরম্ভ করে বলি যা যায় কিন্তু কেউ না কোটি বর্তমানে সেসব

যে কথা কে টুরিষ্ট আসিপারতে মোর আজ কথা আপনার যে আজ সারা পৃথিবীতে বুদ্ধ জয়ন্তী পাাল করা যাচ্ছি ইয়ে এক এভই স্থান যে মুজে দেখানবে মশু পঞ্চানবে মশু দু ন মশিয়া পর্যন্ত এটি টুম ডেভেলপ করা আকৃষ্ট করা বিভিন্ন প্রকার পদক্ষেপ নিয়ে যাই এবং কোটি কোটি টাকা খরচ করা হয়েছিল কিন্তু আপনার নিজে আসুলে দেখুথে ଆପଣ ଆର କେନ୍ଦ୍ରସ୍ଥଳ ଜାତୀୟ ରାଜପଥ୍ର ପାଖରୁ କେବଳ ସାର ହେଇଛି ଏଠି କେତୋଟି ଫଳକ ମରାଯାଇଛି ଯେଉଁ ଫଳକ କେବଳ ସୂଚିତ କରୁଛି ଏହା ଏକ ବୌଦ୍ଧ ସଂସ୍କୃତି ବୌଦ୍ଧ ଟୁରିଜିମ୍ କଥା ଛାଡ଼ନ୍ତୁ କୌଣସି ଜଣେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏଠି କିଛି ବ୍ୟବସ୍ଥା ନାହିଁ ଏଠି ଲୋକ ପ୍ରତିନିଧି ଯିଏ ହୋଇଛନ୍ତି ଯିଏ ପ୍ରତିନିଧିତ୍ୱ କରୁଛନ୍ତି ବିଶେଷ ଭାବରେ ଏ ଧର୍ମଶାଳା ମାଟିର ଏଠି କେବଳ ଏଇ ଲାଙ୍ଗୁଡ଼ି ପାହାଡ଼ ନୁହେଁ ଆପଣ ଦେଉଳି ପାହାଡ଼ କୁହନ୍ତୁ ତୋରାପୁର କୁହନ୍ତୁ ରାଧାନାଗର କୁହନ୍ତୁ ଉଦୟଗିରି କୁହନ୍ତୁ ଏଠି ଆମର ବୁଦ୍ଧଗିରି କୁହନ୍ତୁ ଯେଉଁ ସବୁ ପାହାଡ଼ ଅଛି ବୌଦ୍ଧ ସଂସ୍କୃତିକୁ ଏଠି ବହୁତ ଶୀର୍ଷ ସ୍ଥାନରେ ନହେଲେ ମଧ୍ୟ ବହୁତ ଆଗେ ନିଆ ହୋଇଥିଲା ଯାହାକି ଟୁରିଷ୍ଟମାନଙ୍କୁ ଆକୃଷ୍ଟ କରିପାରୁଥିଲା କିନ୍ତୁ ଆଜି ପ୍ରଶାସକ କୁହନ୍ତୁ ଏବଂ ଲୋକ ପ୍ରତିନିଧି କୁହନ୍ତୁ ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଅବହେଳା ପାଇଁ ଆଜି ଏହା ଲୋପ ପାଇଯାଇଛି আপনা এই যে কথা এসবু মু নিজে দেখিছি। এটি বিভিন্ন দেশর এটি এক বিদ্যালয় গড়ি উঠি যে বুদ্ধ ধর্মাবলম্বী লোক পিলা মানে এটি পাঠ পড়ুলে প্রত্যেক দিন টুরিষ্ট মানে এটি আসুলে কেবল ফলক মারিদেই কোটি কোটি টাকা এটি লুট হচ্ছে কেবল কেন্দ্র এবং রাজ্য সরকার পাই আজ এ ওড়িশা কু এ লাঙ্গুড়ি কু কিন টুরিষ্ট আকৃষ্ট হয়ে ଏଠି ଗମନାଗମନର ସୁବିଧା ନାହିଁ କେବଳ ଗମନାଗମନ ନାଁରେ ଫଳକ ମରା ଯାଉଛି ଆପଣ ବୌଦ୍ଧ ସଂସ୍କୃତି ଆଜି ଲୋପ ପାଇଗଲାଣି ତେଣୁ ମୋର ଆପଣମାନଙ୍କୁ ଏହି କଥା କହିବାକୁ ଯୋଉ ଦେଖନ୍ତୁ ଯେଉଁମାନେ ସେ ସମୟରେ ଏ ଯେଉଁ ଯେଉଁଭଳି କୀର୍ତ୍ତି ଅଛି ଆପଣ ଆଜି ଏହି କୀର୍ତ୍ତିରେ କି କେବଳ ଦେଖନ୍ତୁ ନାହିଁ ଆପଣଙ୍କର ଇଏ ମାଟିରେ ବିଭିନ୍ନ ଏଇଟା ପୁଷ୍ପଗିରି ଭାବରେ ମାନେ ବିକଶିତ ଥିଲା ବୋଲି ଆମେ ଜାଣିଛୁ ଏହା ଅଶୋକଙ୍କର ରାଜଧାନୀ ବୋଲି ଥିଲା ବୋଲି ବି ମଧ୍ୟ ଆମେ ଶୁଣୁଛୁ ଇତିହାସ କହୁଛି ତେଣୁ ମୁଁ ସେ ବାବଦରେ ଯାଉନାହିଁ କିନ୍ତୁ ବିଶେଷ ଭାବରେ ଏଠି ପ୍ରଶାସନ ଏବଂ ଯେଉଁମାନେ ପ୍ରଶାସନ ପ୍ରତିନିଧି ଲୋକପ୍ରତିନିଧି ଅଛନ୍ତି ତାଙ୍କର ଅବହେଳା ପାଇଁ ଏଠି ଟୁରିଷ୍ଟ ମାନେ ଆକୃଷ୍ଟ ମୋର ଆପଣମାନଙ୍କର ଅନୁରୋଧ କରାଯାଉଛି ସରକାରଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି ଯେ ଏଠି ବିଶେଷ ଭାବରେ ଧ୍ୟାନ ଦିଆଯାଉ ଧ୍ୟାନ ଦିଆଗଲେ ଏ ଅଞ୍ଚଳର ଉନ୍ନତି ହେବା ସହିତ ରାଜ୍ୟର ମଧ୍ୟ